ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ପୁଣି 65 ଜୀବନ ନେଇଛି ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 20 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ 10, ସୁନ୍ଦରଗଡ଼ରୁ 7, ପୁରୀରୁ 6, ନବରଙ୍ଗପୁରରୁ 4 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4795ରେ ପହଞ୍ଚିଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ 2074 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ ଖୋର୍ଦ୍ଧାରୁ ସର୍ବାଧିକ 443, କଟକରୁ 283, ପୁରୀରୁ 133, ଯାଜପୁରରୁ 120, ବାଲେଶ୍ୱର ଏବଂ ମୟୂରଭଞ୍ଜରୁ 115 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।